ମୁଣ୍ଡଫଟା ଖରା, ଅସହ୍ୟ ତାତି। ରାଜ୍ୟରେ 45 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା। ତେବେ ମେ ଜୁନ୍ ବେଳକୁ ଓଡ଼ିଶାରେ ତାପମାତ୍ରା ଏତେ ବଢ଼େ କାହିଁକି? ପଠାଣି ସାମନ୍ତ ପ୍ଲାନେଟୋରିୟମର କହିବା କଥା, ଏହା ଏକ ସ୍ୱାଭାବିକ ଘଟଣା। ପୃଥିବୀ ନିଜ କକ୍ଷପଥରେ ଢଳି ରହିଥିବାରୁ ପ୍ରତିବର୍ଷ ସୂର୍ଯ୍ୟଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୋଇଥାଏ। ତେଣୁ ସୂର୍ଯ୍ୟ ସବୁଦିନ ପୂର୍ବରେ ଉଦୟ ଓ ପଶ୍ଚିମରେ ଅସ୍ତ ହେଉଥିଲେ ବି ବର୍ଷ ସାରା ଗୋଟିଏ ସ୍ଥାନରୁ ଉଦୟ କି ଗୋଟିଏ ସ୍ଥାନରେ ଅସ୍ତ ଯାଏ ନାହିଁ। ଡିସେମ୍ବର 22 ବେଳକୁ ସୂର୍ଯ୍ୟ ମକର ସଂକ୍ରାନ୍ତିରୁ ଉତ୍ତର ଦିଗକୁ ଗତି କରିବା ଆରମ୍ଭ କରେ। ଏହି ଉତ୍ତରାୟଣ ବେଳେ ମେ 18ରୁ ଜୁନ୍ 3 ତାରିଖ ମଧ୍ୟରେ ସୂର୍ଯ୍ୟ ଓଡ଼ିଶାର ଠିକ୍ ଉପରେ ରହିଥାଏ। ଅର୍ଥାତ୍ ଏହି 17 ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟାହ୍ନ ବେଳେ ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରୁହେ। ମେ 18ରେ ଗଜପତି ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଜୁନ୍ 3ରେ ରାଉରକେଲାରେ ସରିଥାଏ। ମେ 22ରେ ଭୁବନେଶ୍ୱରରେ ଓ ଏହି 17 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ସୂର୍ଯ୍ୟଙ୍କ ଏଭଳି ଅବସ୍ଥିତି ଦେଖିବାକୁ ମିଳେ। ଏହି ତାରିଖର 7 ଦିନ ମଧ୍ୟରେ ସୂର୍ଯ୍ୟକିରଣ ସେହି ସ୍ଥାନରେ ଖେଳାଇ ନ ହୋଇ ସିଧାସଳଖ ଲମ୍ବ ଭାବରେ ପଡ଼ୁଥିବାରୁ ପରିବେଶ ଅଧିକ ଉତ୍ତପ୍ତ ହୋଇଥାଏ। ତେବେ ବାୟୁ ଚଳାଚଳ ଓ ବହିବାର ଦିଗ ଉପରେ ମଧ୍ୟ ତାପମାତ୍ରା ନିର୍ଭର କରେ। ତେଣୁ ଏଥିରେ ଭୟଭୀତ ହେବାର ନାହିଁ ବୋଲି କହିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ବ୍ୟୁରୋ ରିପୋର୍ଟ, ଓଟିଭି।